ଭାଇମାନେ, କି ଦୃଶ୍ୟ ଓ ଚମତ୍କାର ଦୃଶ୍ୟ! ଏ ଗୋଟେ ଜାବଡ଼ା କ'ଣ, ଆଉ ଦି ତିନିଟା ଜାବଡ଼ା ପକେଇଲୁନି? ଭାଇମାନେ, ରାମ ରାମ। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ, ଏଇ ବାପ ପୁଅ, ବାପାଙ୍କର କିଛି ମାନେ ପୁଅ ଭଲ ପାଇଁ କହିଥିବେ ମତେ ଲାଗୁଛି। ସେ ପୁଅ ରାଗି ଯାଇକି ଗୋଟେ ବାପାକୁ ଜାବଡ଼ା ପକେଇ ଦଉଛି। ଗୋଟେ ଜାବଡ଼ା କାହିଁ ପକଉଛୁ? ଆଉ ଦି ତିନିଟା ଜାବଡ଼ା ପକଉନୁ, ମାରି ଦଉନୁ ବାପାକୁ। ବହୁତ ଭଲ କାମ, ମତେ ତ ଗୋଟେ ମାନେ ପୁରସ୍କାର ମିଳିବ। କୁଳାଙ୍ଗାର ପୁଅ ଆରେ ବାପା ମାନେ ଜାଣିଛୁ, ଅର୍ଥ ବୁଝିଛୁ ବାପାର ମୂଲ୍ୟ କ'ଣ? ଆରେ, କୁହାଯାଏ ମା ପେଟ ହେଲେ ବାପା ହଉଛି ପିଠି। ହଁ, ତୁ ଜାଣିପାରୁଛୁ? ଆରେ, ମା ଆଖିରୁ ଗୋଟେ ଲୁହ ଝରିଲେ ସେ ବଞ୍ଚିଯିବୁ, କିନ୍ତୁ ବାପା ଆଖିରେ ଲୁହ ଝରିଲେ ବଞ୍ଚିବୁନି। ସେ ଲୁହରେ ତୁ ଧ୍ୱଂସ ହବୁ ଆଉ ତୁ ଥିବୁ, ସେ ତୋ ହାତ ନଥିବ। ଆରେ, ବାପା ପୁଅରେ କିଛି ହୁଏ, ତାମାନେ କଥାରେ କହିପାରିବୁ ବାପାକୁ, ତାମାନେ ଏମିତି ହାତ ଉଠେଇ ମାରିବୁ? ଆରେ, ନିଜେ ବାପା ହେଲା ପରେ ତୁ ଜାଣିପାରିବୁ କେତେ କଷ୍ଟରେ, ମାନେ କେତେ ଦୁଃଖ କଷ୍ଟରେ ଗୋଟେ ଛୁଆକୁ ବଡ଼ କରାଯାଏ। ହଁ ଭାଇମାନେ, ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଏ ପୁଅକୁ କୋଉ ଭଳି ଦଣ୍ଡ ଦରକାର। ଜୟ ଜଗନ୍ନାଥ।